ମୁଁ କହୁଥିଲି, ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକି ନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ କାରଣରୁ ସେ ସମୟ ଦେଇପାରିବେ ନାହିଁ, ସଂଗଠନ କରିପାରିବେ ନାହିଁ, ଏବଂ ତାଙ୍କର ସେକେଣ୍ଡ ପିଢ଼ିର ନେତା ଆଉ କେହି ନାହାନ୍ତି। ଆଉ ଯେଉଁ ଯାହାଙ୍କୁ ନେଇକି ସେ ସଂଗଠନ କରୁଥିଲେ ପାଣ୍ଡିଆନ 5T ର ପୂର୍ବତନ ସଚିବ, ତାଙ୍କୁ ଲୋକ ଗ୍ରହଣ କଲେ ନାହିଁ। ତେଣୁ ସେ ତଳ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ନାହିଁ, ଏବଂ ଧୀରେ ଧୀରେ ସେ ପାର୍ଟିରୁ ଲୋକମାନେ ନେତାମାନେ ଖାଲି ହେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଲୋକ ମାନେ ପାର୍ଟି ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ, ନିଶ୍ଚିତ ମିଶିବେ, ବହୁତ ଯୋଗାଯୋଗରେ ଆମ ସହିତ ଅଛନ୍ତି, ଆଉ ଆଗାମୀ ଦିନରେ ମିଶିବେ, ଆପଣ ଅପେକ୍ଷା କରନ୍ତୁ। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା ଅଫର, ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାସ୍‌ବ୍ୟାକ୍ ଅପ୍ ଟୁ 25,000 ରୁପିଜ୍। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।